ଆଜି ସମାଚାରରୁ ଦେଖିବାରୁ ଅନୁଭୂତି ଯାହା ମୋତେ ମିଳୁଛି, ଇଏ କେବଳ ଦୁର୍ନୀତି କଥା ଖାଲି କହିବେ, କିନ୍ତୁ ଦୁର୍ନୀତି ମୁକ୍ତ ହେଲା ଭଳିଆ ଏ କିଛି କରିପାରିବେନି। କାରଣ ଆଜିକି ଜାଣି ଦୁର୍ନୀତି ବିଷୟରେ ଖାଲି ଆଲୋଚନା ଚାଲିଛି। ଯେଉଁମାନେ ପ୍ରକୃତରେ ଦୁର୍ନୀତି କରିଛନ୍ତି, ଦୁର୍ନୀତି କଥା ଏଗୁଡ଼ା ଆଗରୁ ଶୁଣି ଆସିଛନ୍ତି, ଏବେ ଶୁଣୁଛନ୍ତି। କିନ୍ତୁ ଦୁର୍ନୀତି ମୁକ୍ତ କରିବା ପାଇଁ ଯେଉଁମାନେ ପ୍ରକୃତରେ ଦୋଷୀ, ତାଙ୍କୁ ଶୀଘ୍ର ବାନ୍ଧିକି ନେଇକି ଝାରପଡ଼ାରେ ଜେଲରେ ପକାଉନାହାନ୍ତି କାହିଁକି? ସେ କଥା କହୁଛନ୍ତି କାହିଁକି? ଆରେ କରିକି ଦେଖାଉନ, କରିକି ଦେଖାଅ। କହିବା କିଛି ଆବଶ୍ୟକ ନାହିଁ। ବହୁତ କଥା ଶୁଣିଲେଣି ଓଡ଼ିଶାରେ ଏବଂ ଭାରତରେ। ଏ କଥା ଶୁଣି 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 ଶୁଣିକି ବହୁତ ପୁରୁଣା। ଆପଣ କହିବା ଆଉ କିଛି ଦରକାର ନାହିଁ। ଆପଣ କରିକି ଦେଖାନ୍ତୁ। ଆପଣ ଆସିଛନ୍ତି, ଆପଣ କରିକି ଦେଖାନ୍ତୁ। ମମିତା ମେହେର କେସ୍ରେ ଆପଣ ହଜାର ହଜାର ଲୋକ ରାଲି କରିଥିଲେ। ପରୀ ହତ୍ୟାକାରୀର ବହୁତ ରାଲି ହେଇଛି, ବହୁତ ଦ୍ୱନ୍ଦ୍ୱ ହେଇଛି, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ବି ନାଁ ମଣିଷ ପାଇପାରିନାହିଁ। ଓଡ଼ିଶାରେ ଜନସାଧାରଣ ଅନେଇକି ବସିଛନ୍ତି। ଆଉ ମଧ୍ୟ ଏ ନ୍ୟାୟ ପାଇବା ପାଇଁ ପରିବର୍ତ୍ତନ କରାହେଇଛି। ଆପଣ ପରିବର୍ତ୍ତନ ହେଇଛି, ଆପଣ ଶାସନ ଭାରରେ ବସିଛନ୍ତି। ଯେତେ ଶୀଘ୍ର ପାରେ ଏମାନଙ୍କୁ ନ୍ୟାୟ ଦିଅନ୍ତୁ। ଅପେକ୍ଷା କରିଛନ୍ତି ଓଡ଼ିଶାରେ ଅଗଣିତ ଜନସାଧାରଣ। କାରଣ ଆପଣ କହିବା କିଛି ଦରକାର ନାହିଁ, କରିବା ଦରକାର। ଆଉ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ବିଜେଡ଼ି କ'ଣ କରିଛି, କ'ଣ ନ କରିଛି, ଭଲ ଭାବରେ ଜାଣିଛନ୍ତି। ଆଉ ପରୀର ପରିବାର ମଧ୍ୟ ସେମାନେ ଠିକ୍ ଜାଣିଛନ୍ତି। ମମିତା ମେହେର ପରିବାର ସେମାନେ ଠିକ୍ ଜାଣିଛନ୍ତି। ମାହାଙ୍ଗା ଡବଲ ମର୍ଡର କଥା ନ କହିବା ଭଲ, ସେମାନେ ମଧ୍ୟ ଠିକ୍ ଜାଣିଛନ୍ତି। ଆଉ ଜାଣିବା ଦରକାର ନାହିଁ। ଆପଣ କରିକି ଦେଖାନ୍ତୁ।